ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 25 ଡିସେମ୍ବର। ଆସନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଖବର। ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ବନ୍ଦ ହୋଇପାରେ କିଛି ଲୋକଙ୍କର ପ୍ୟାନ୍ କାର୍ଡ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ୍ କାର୍ଡ ନୂତନ ବର୍ଷର ପ୍ରଥମ ଦିନ, ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି, ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ୍ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ୍ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ୍ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଢ଼ିଲା ପିୟୁସିର ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରେଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରେଇ ନେବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା। ପୂର୍ବରୁ ଜାନୁଆରୀରୁ ଲାଗୁ ହେବା ପାଇଁ ନିଷ୍ପତ୍ତି ହୋଇଥିଲା ଏହି ପିୟୁସିର ଯୋଜନା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର ବୃଦ୍ଧି। ସୁନା ମୂଲ୍ୟ ପୂର୍ବାନୁମାନ ଆମେରିକୀୟ ଅର୍ଥନୀତିଜ୍ଞ ଏବଂ ପ୍ରସିଦ୍ଧ ବଜାର ରଣନୀତିଜ୍ଞ ଏଡ୍ ୟାର୍ଡେନିଙ୍କ ଏକ ବିବୃତ୍ତି ବଜାରରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିପାରେ, ଯାହା ଭାରତୀୟ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 3 ଲକ୍ଷ ଅତିକ୍ରମ କରିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଆଇ ହେଲା କାଳ, ବିଶ୍ୱରୁ ପାଣି ଶୁଖାଇଦେବ ଏଆଇ। ଆଜିର ସମୟରେ ଏଆଇ ଆମ ଜୀବନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଏଆଇକୁ ଆମେ ସ୍ମାର୍ଟ, ଫାଷ୍ଟ ଓ ଫ୍ୟୁଚର ବୋଲି ମାନୁଛୁ, ତାହା ଚୁପଚାପ ପୃଥିବୀ ପୃଷ୍ଠରୁ ପାଣି ପିଉଛି। ତାହା ପୁଣି ଏତେ ମାତ୍ରାରେ ପାଣି ପିଉଛି ଯେ ଯାହାକି ଭବିଷ୍ୟତରେ ବିପଦର ଘଣ୍ଟି ବଜାଇପାରେ। ଲଗାତାର ଏହି ବିତର୍କ ଚାଲିଛି ଯେ ଏହାକୁ କିଭଳି ରୋକିହେବ ଓ କ'ଣ ଏହାର ବିକଳ୍ପ ରହିଛି। ରିସର୍ଚ୍ଚ କହୁଛି ଯେ 2025 ପର୍ଯ୍ୟନ୍ତ ଏଆଇ ସମ୍ପର୍କିତ ସିଷ୍ଟମ 300ରୁ 700 ବିଲିୟନ ଲିଟର ପର୍ଯ୍ୟନ୍ତ ପାଣି ଖର୍ଚ୍ଚ କରିଦେବ। ଏହାର ଅର୍ଥ ହେଉଛି, ଯେଉଁ ପାଣିକୁ ଲୋକମାନେ କିଣିକି ପିଉଛନ୍ତି, ତାଠାରୁ ଅଧିକ ପାଣି ଏଆଇ ମେସିନ୍ ବ୍ୟବହାର କରୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଉ ଦରକାର ପଡ଼ିବନି ମୋବାଇଲ ପାଇଁ ଟାୱାର। ଏଥର ମୋବାଇଲ ନେଟୱାର୍କ ଟେନସନ୍ ଗଲା। କାରଣ ଆଗାମୀ ଦିନରେ ଇଣ୍ଟରନେଟ୍ ବା ମୋବାଇଲ କଲ୍ ପାଇଁ ମୋବାଇଲ ଟାୱାର ଉପରେ ଭରସା କରିବାକୁ ନ ପଡ଼ିପାରେ। ଯେଉଁଠି ଥିଲେ ବି ସହଜରେ କଲ୍ ଲାଗିଯିବ। କାରଣ ସାଟେଲାଇଟ୍ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ମିଳିବ ବଡ଼ ସଫଳତା। ମହାକାଶରେ ସ୍ଥାପନ ହେବ ବ୍ଲୁ ବାର୍ଡ ସାଟେଲାଇଟ୍, ଯାହାକି ମୋବାଇଲର ଟାୱାର ଭଳି କାମ ଦେବ। ଏ କ୍ଷେତ୍ରରେ ଏବେ ଇତିହାସ ରଚିଛି ଭାରତ। ମହାକାଶକୁ ଉତ୍କ୍ଷେପଣ ହୋଇଛି ଆମେରିକାର ବାଣିଜ୍ୟ ଯୋଗାଯୋଗ ସାଟେଲାଇଟ୍ ବ୍ଲୁ ବାର୍ଡ ବ୍ଲକ୍ 2। 6.1 ଟନ୍ ଓଜନର ଏହି ବିଶାଳ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ୍ ଏଲ୍ଭିଏମ୍ 3। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଦିଲ୍ଲୀ ଏନ୍ସିଆର୍ ପାଇଁ ଏକ ନୂତନ ବର୍ଷର ଉପହାର। ନୂତନ ବର୍ଷରେ ମେଟ୍ରୋ ସମ୍ପ୍ରସାରଣ ପାଇଁ ମୋଦି କ୍ୟାବିନେଟ୍ 12,015 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାନ୍ଦବାଲିରେ ଘଟିଥିବା ନାବାଳିକାଙ୍କ ଦୁଷ୍କର୍ମ ଓ ହତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଏହାଛଡ଼ା ପୀଡ଼ିତଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଡ଼ଦିନ ପରେ ପୁଣି ବଢ଼ିବ ଜାଡ଼। ରାଜ୍ୟରେ ଶୀତ ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟସ୍ତରୀୟ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ରବି ନାଏକ। ଏଥିସହିତ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡ଼ି ସେଣ୍ଟର ଅଧିକାରୀମାନେ ଅଭ୍ୟାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱର ପ୍ରଥମ ଉନ୍ନତ ଏଆଇ ଏଜେଣ୍ଟ 7 ମିନିଟରେ ଶେଷ କରିଦେବ 8 ଘଣ୍ଟାର କାମ। ଆଇଆଇଟି ଦିଲ୍ଲୀ ବିଶ୍ୱର ପ୍ରଥମ ଉନ୍ନତ ଏଆଇ ଏଜେଣ୍ଟ ପ୍ରସ୍ତୁତ କରିଛି, ଯାହା ଅଧ୍ୟୟନର ଦିଗ ଓ ବେଗକୁ ବଦଳାଇ ଦେବ। ଏହାର ନାଁ ଏଆଇଏଲ୍ଏ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏହା କୌଣସି ସାଧାରଣ ଏଆଇ ଟୁଲ୍ ନୁହେଁ। ପ୍ରୟୋଗଶାଳାରେ ନିଜେ ଅନେକ ପରୀକ୍ଷଣ କରିବା ପରେ ଏହା ସକ୍ଷମ ହୋଇପାରିଛି। ଏହାର ପ୍ରସ୍ତୁତିରେ ପ୍ରାୟ ଏକ ବର୍ଷର ସମୟ ଲାଗିଛି ବୋଲି ସୂଚନା ମିଳିଛି। ଏଆଇଏଲ୍କୁ ମଧ୍ୟ ଚାଟ୍ ଜିପିଟି ଭଳି ପ୍ରମ୍ପ୍ଟ ଦିଆଯାଏ, କିନ୍ତୁ ଫଳାଫଳ ପରେ ଫରକ ଦେଖିବାକୁ ମିଳିଛି। ଚାଟ୍ ଜିପିଟି କେବଳ ପ୍ରଶ୍ନର ଉତ୍ତର ଦିଏ। ଏଆଇଏଲ୍ ଏ ପରୀକ୍ଷଣ ପାଇଁ କୋଡ଼ିଂ କରେ ଏବଂ କୌଣସି ମାନବୀୟ ସାହାଯ୍ୟ ବିନା ତାକୁ ନିଜେ ପ୍ରଦର୍ଶନ ମଧ୍ୟ କରେ। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆପଣ ଚାହାନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।